ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ଦେଖିବା ଜୁଲାଇ 8 ତାରିଖ 2021ରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ କିଛିଟା ପରିବର୍ତ୍ତନ କରାଯାଇଛି। ନୂଆ ମନ୍ତ୍ରୀ ଶପଥ ନେଇଛନ୍ତି। ନୂଆ ମନ୍ତ୍ରିମଣ୍ଡଳରେ କେଉଁମାନେ କେଉଁ ପଦ ପାଇଛନ୍ତି, ଆଜି ସେ ବିଷୟରେ ଆଲୋଚନା କରିବା। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟିଏ ଲାଇକ୍ କରନ୍ତୁ। ବର୍ତ୍ତମାନ ଭାରତର ରକ୍ଷାମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀ ରାଜନାଥ ସିଂ। ଭାରତର ରୋଡ଼ ଆଣ୍ଡ ଟ୍ରାନ୍ସପୋର୍ଟ ମନ୍ତ୍ରୀଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀ ନିତିନ ଜୟରାମ ଗଡ଼କରୀ। ଭାରତର ଗୃହମନ୍ତ୍ରୀଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀ ଅମିତ ଶାହା। ବର୍ତ୍ତମାନ ଭାରତର ଅର୍ଥମନ୍ତ୍ରୀଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀମତୀ ନିର୍ମଳା ସୀତାରମଣ। ଭାରତର କୃଷିମନ୍ତ୍ରୀଙ୍କ ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀ ନରେନ୍ଦ୍ର ସିଂ ତୋମାର। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଡକ୍ଟର ସୁବ୍ରମଣ୍ୟମ ଜୟଶଙ୍କର। ଭାରତର ରସାୟନ ଓ ଉର୍ବରକ ମନ୍ତ୍ରୀଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀ ଡି.ବି. ସଦାନନ୍ଦ ଗୌଡ଼ା। ଭାରତର ମହିଳା ଏବଂ ବାଳ ବିକାଶ ମନ୍ତ୍ରାଳୟର ମନ୍ତ୍ରୀ କିଏ ଅଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀମତୀ ସ୍ମୃତି ଜୁବିନ ଇରାନୀ। ଭାରତର ଜନଜାତି ବିକାଶ ମନ୍ତ୍ରୀଙ୍କ ନାମ କ'ଣ? ଭାରତର ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରୀଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀ ପୀୟୂଷ ଗୋୟଲ। ଭାରତର ଶିକ୍ଷା ମନ୍ତ୍ରୀଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖଣି, କୋଇଲା ଓ ସଂସଦୀୟ କାର୍ଯ୍ୟମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀ ପ୍ରହଲ୍ଲାଦ ଯୋଶୀ। ସୂକ୍ଷ୍ମ, ଲଘୁ ଓ ମଧ୍ୟମ ଉଦ୍ୟୋଗର ମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀ ନାରାୟଣ ଟଟ୍ଟୁରାଣେ। ଭାରତର ଅଳ୍ପସଂଖ୍ୟକ ବିଭାଗର ମନ୍ତ୍ରୀଙ୍କ ନାମ କ'ଣ? ଭାରତର ପୋର୍ଟିଂ, ସିପିଂ ଏବଂ ୱାଟରୱେଜର ମନ୍ତ୍ରୀଙ୍କ ନାମ କ'ଣ? ସାମାଜିକ ନ୍ୟାୟ ଏବଂ ଅଧିକାରିତା ବିଭାଗର ମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର ହେଉଛି ଡକ୍ଟର ବୀରେନ୍ଦ୍ର କୁମାର। ଭାରତର ଗ୍ରାମୀଣ ବିକାଶ ଓ ପଞ୍ଚାୟତିରାଜ ବିଭାଗର ମନ୍ତ୍ରୀଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀ ଗିରିରାଜ ସିଂ। ଭାରତର ଇସ୍ପାତ ମନ୍ତ୍ରୀଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀ ରାମଚନ୍ଦ୍ର ପ୍ରସାଦ ସିଂ। ଭାରତର ରେଳ ମନ୍ତ୍ରୀଙ୍କ ନାମ କ'ଣ? ଭାରତର ସଞ୍ଚାର ମନ୍ତ୍ରାଳୟର ମନ୍ତ୍ରୀଙ୍କ ନାମ କ'ଣ? ଭାରତର ଖାଦ୍ୟ ମନ୍ତ୍ରୀଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ଶ୍ରୀ ପଶୁପତି କୁମାର ପରଶ। ଭାରତର ପେଟ୍ରୋଲିୟମ ମନ୍ତ୍ରୀଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ଶ୍ରୀ ହରଦୀପ ସିଂ ପୁରୀ। ଶ୍ରମ ଏବଂ ରୋଜଗାର ବିଭାଗର ମନ୍ତ୍ରୀ କିଏ? ଶ୍ରୀ ଭୂପେନ୍ଦ୍ର ଯାଦବ। ଭାରତର ସାଂସ୍କୃତିକ ଓ ପର୍ଯ୍ୟଟନ ମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀ ଜି କିଷାନ ରେଡ୍ଡି।